ଏତେ କୁଆପଥର ମୁଁ ବି କେବେ ଦେଖିନଥିଲି। ଆପଣ ଦେଖିଥିଲେ କି ନାହିଁ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଖରାବେଳେ ଶୋଇ ପଡ଼ିଥିଲି, ତ ଉଠିକି ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ଆସିଥିଲା। ବର୍ଷା ବି ଦେଖନ୍ତୁ ଆରମ୍ଭ ହୋଇଗଲାଣି। ତ ମୁଁ ଭିଡ଼ିଓ କରିବାର କାରଣ ଏଇଟା ଯେ ଦେଖନ୍ତୁ ଧୀରେ ଧୀରେ ପଥର ବି ପଡ଼ୁଛି। ଏ ପଥର ଅଳ୍ପ ପରି ପଡ଼େନି, ସବୁଥର ଯେମିତି ଆମର ବର୍ଷା ହେଲେ ଅଳ୍ପ ପଥର ପଡ଼ିକି କମିଯାଏ କୁଆପଥର, କିନ୍ତୁ ଏଥର ଦେଖନ୍ତୁ ବର୍ଷା ବଦଳରେ ପଥର ହିଁ ବର୍ଷା ହେଉଛି। ଖାଲି ଦେଖନ୍ତୁ କେତେ ପରିମାଣରେ ପଥରର ବର୍ଷା ହେଉଛି। ଏ ପଥର ଯୋଗୁଁ କେତେ ଗଛ ବୃକ୍ଷ ସବୁ ନଷ୍ଟ ହୋଇଯାଇଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଆଉ ବର୍ଷାରେ ପାଣି ନ ପଡ଼ି ପ୍ରତ୍ୟେକଟି ବୁନ୍ଦାରେ ପଥର ହିଁ ପଡ଼ୁଛି। ମଝିରେ ବିଜୁଳି ବି ମାରୁଛି, ଘଡ଼ଘଡ଼ି ହେଉଛି। ତ ସମସ୍ତେ ଭୟଭୀତ ହେଇ କେହି ବସୁଧା ମାତା ରାଗି ଯାଇଛନ୍ତି ବୋଲି ଭାବି କେହି ଶଙ୍ଖ ବଜାଉଛନ୍ତି। ତ ଏଇ ବର୍ଷାରେ ବହୁତ ଲୋକଙ୍କର ବହୁତ କିଛି କ୍ଷୟକ୍ଷତି ହୋଇଯାଇଛି। ଯେମିତିକି କାହାର ରୋଷେଇ ଘରୁ ଆଜବେଷ୍ଟ ଉଡ଼ି ଯାଇଛି, ତ କାହାର ଚାଳ ଛପର ଉଡ଼ି ଯାଇଛି, ତ କାହାର ଗଛ ଭାଙ୍ଗି ଯାଇଛି। ଏମିତି ବହୁତ କିଛି ସମସ୍ତଙ୍କର କ୍ଷତି ହେଇଛି। ଆମର ବି କ୍ଷତି ହେଇଛି। ଆମର ଗଦା ଉପରୁ ମତଲବ ଗଦାଟା ନଉଟି ପଡ଼ିଛି, ଛଣ ଗଦା। ତ ସମସ୍ତଙ୍କର କିଛି ନା କିଛି କ୍ଷତି ହେଇଛି। ଆମ ଆଡ଼େ ତ ଏତେ ଜୋରରେ ବର୍ଷା ହେଉଥିଲା। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଥିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣଙ୍କ ଆଡ଼େ ଏମିତି ପଥର ପଡ଼ୁଥିଲେ କି ନାହିଁ ନିଶ୍ଚିତ ଜଣାଇବେ। ଏପଟେ ଦେଖନ୍ତୁ ପିଲାମାନେ ପଥର ଗୋଟେଇବାରେ ବ୍ୟସ୍ତ। ପଥର ଅଳ୍ପ ପଡ଼ିଥିଲା। ଦେଖନ୍ତୁ ବର୍ଷା ଛାଡ଼ିଯିବା ପରେ, ପୁରାପୁରି ଛାଡ଼ିଯିବା ପରେ ବି ଦେଖ ପଥର ଗୁଡ଼ିକ ସେମିତି ରହିଛି। ପିଲାମାନେ ଆସିକି ନେଇକି କିଏ ଖେଳୁଛନ୍ତି, କିଏ ପକାପକି ହେଉଛନ୍ତି। ଦେଖିପାରୁଥିବେ ସବୁ ଲୋକମାନେ ଆସିକି ଦେଖୁଛନ୍ତି କାହାର କିଛି କ୍ଷତି ହେଇଛି କି ନାହିଁ। ସବୁ ବସିକି ଚେକ୍ କରୁଛନ୍ତି। କାହାର ଧାନ